ହର ହର ମହାଦେବ। ନମସ୍କାର ସାଙ୍ଗମାନେ। ଆଜି ଧବଳେଶ୍ୱର ବାବାଙ୍କର ପୂଜା ଷ୍ଟାର୍ଟ ହେଇଗଲାଣି। ଗାଁରେ ଘରେ ଘରେ ସ୍ତ୍ରୀ ଲୋକମାନେ ପୂଜା, ଆଉ କିଏ ଗୋଟେ ବାଣ ଫୁଟେଇଦେଲା ମଝିରେ। ପୂଜା ଷ୍ଟାର୍ଟ ହେଇଗଲାଣି ଆଉ ପୂଜା ଭିତରେ ସମସ୍ତେ ବ୍ୟସ୍ତ ଭିତରେ ବାବାଙ୍କୁ ମନରେ ରଖିକି ସମସ୍ତେ ପୂଜା ଷ୍ଟାର୍ଟ କରିସାରିଲେଣି। ଆମେ ବି ଆମ ଘରେ ବି ପୂଜା ଫୂଜା ଷ୍ଟାର୍ଟ। ସମସ୍ତେ ବାବାଙ୍କର ମହିମା ବି ଜାଣିଛି। ଏ ଭିତରେ ବି ମୁଁ ବାବାଙ୍କର କେତେ ଗୁଡ଼ାଏ ମହିମା ଭିତରୁ ଆମ ସହିତ ଘଟିଥିବା ମହିମା ବାବାଙ୍କର ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଯେଉଁଟାକି ମୋ ବୋଉ କହୁଥିଲା, ସେଇଟା ସେୟାରଟା ମୁଁ ଆପଣଙ୍କୁ କହିବି। କିନ୍ତୁ ତା ପୂର୍ବରୁ ଆଜି ଯଦି ସକାଳୁ ସମସ୍ତେ ବାବାଙ୍କୁ ଟିକେ ସ୍ମରଣ କରିକି ଆଜି ପୂଜାପୂଜି ସବୁ ଷ୍ଟାର୍ଟ କରିଦେଇଛନ୍ତି। ଆଉ ସମସ୍ତେ ଯେହେତୁ ବ୍ୟସ୍ତ ଭିତରେ ରହିଛନ୍ତି, ଆମ ଗାଁରେ କିନ୍ତୁ ପଞ୍ଚୁକ ଷ୍ଟାର୍ଟ ହେଇଯାଇଛି। ଯେହେତୁ ଧବଳେଶ୍ୱର ପୂଜା ସମୟରେ ବି ପଞ୍ଚୁକ ହୁଏ, ଆଉ ପଞ୍ଚୁକରେ ଆମ ଗାଁ ପିଲା ପୁରା ଘୋଳ କରିଦେଉଛନ୍ତି। ମାନେ ମ୍ୟୁଜିକ୍ ବଜେଇ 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 ଠାକୁରଙ୍କୁ ବି ଉପରୁ ଥାଇକି ବି ଡକେଇ ଦେଉଛନ୍ତି। କିନ୍ତୁ ମ୍ୟୁଜିକ୍ ଆଧୁନିକର ବାଜୁଛି, ଭଲ ଲାଗୁଛି। ଆଉ ଆଜି ପୂଜା ଭିତରେ ଥାଇକି ବି ଲୋକମାନେ ସମସ୍ତେ କ'ଣ କରୁଛନ୍ତି ନା, ବାର ବାର ପୂଜା ପାଠ ଚାଲିଛି, ସବୁ ଚାଲିଛି। ତା ସହିତ ବାବାଙ୍କୁ ସ୍ମରଣ, ମାନେ ସ୍ମରଣ ରଖିକି ବି କାମ କରୁଛନ୍ତି। କିନ୍ତୁ ଆମ ଗାଁରେ କାର୍ତ୍ତିକ ପୂଜା, ଯେହେତୁ କାର୍ତ୍ତିକ ମହାପ୍ରଭୁଙ୍କର ପୂଜା ବି ଚାଲିଛି, କାର୍ତ୍ତିକେଶ୍ୱର ପୂଜା। ଆମ ମେଢ଼ଟିକୁ ଟିକେ ଭଲରେ ଦେଖନ୍ତୁ, ଭଲ ସୁନ୍ଦର ବନେଇଛି ଯିଏ ବି ବନେଇ। ଧବଳେଶ୍ୱରଙ୍କର ସବୁ ପୂଜା ଭିତରୁ ଆମର ଗୋଟେ ପିଲାଟି, ଆମର ଗାଁର ଗୋଟେ ପିଲାଟି ବନେଇଛି ଧବଳେଶ୍ୱର ମହାପ୍ରଭୁଙ୍କର। ପରେ ବି ଏଇଟା ଆମ ଘର ଫଟୋ, କିନ୍ତୁ ଆମ ଗାଁ ପିଲାଟି ଯିଏ ବନେଇଛି, ସେଇଟା କାର୍ତ୍ତିକେଶ୍ୱରଙ୍କର ମେଢ଼ ବନେଇଛି। କାର୍ତ୍ତିକେଶ୍ୱର ବଢ଼ିଆ, ମାନେ ସେ ଏତେ ସୁନ୍ଦର ବଢ଼ିଆ ବନେଇଛି। ମୁଁ ବି ବିଶ୍ୱାସ କରୁନି ଯେ ଆମ ଗାଁର ଛୁଆଙ୍କର ଏତେ ଟ୍ୟାଲେଣ୍ଟ। ଏଇଟା ଆମ ଗାଁର ପ୍ରଥମ କୈବର୍ତ୍ତ ସାହି। ଗୀତ ଏତେ ଜୋର ବଜଉଛନ୍ତି, ମାନେ କ'ଣ କରିବା, ମୋତେ ବେଳେବେଳେ କବାଟ ଦେଇକି ରହିବାକୁ ପଡ଼ୁଛି, ଏତେ କାନ କ'ଣ କରିଦେଉଛି। କିନ୍ତୁ ଆଜି ଯେହେତୁ ଧବଳେଶ୍ୱରଙ୍କ ପୂଜା ସହିତ ଏଇଟା ଦେଖନ୍ତୁ, ଆମ ଗାଁର ପ୍ରଥମ ଯେଉଁ ଅଛି ବାବା, ଗାଁରେ ପୁରା ଫୁଲ୍ ଅଛି କ'ଣ ନାଳ ପାଣି, ମାନେ ନଈ ପାଣିଟା ଆମର ନାଳ ବାଟ ଦେଇ ଯାଉଛି। ଆଉ ଏଇଟା ଆମର ମାନେ ତୁଳସୀ ମାଙ୍କର ଚଉରା, ତାଙ୍କ ଚିତା ପାଇଁ ମୁଁ ଏଇଟା ଆପଣଙ୍କୁ ଦେଖାଉଛି। ଆଉ ସ୍ପେଶାଲି ମୁଁ ଏଇଟା ଏଇଥିପାଇଁ କରିଛି, ଆମ ଗାଁର ଗୋଟେ ପିଲାଟି ଏତେ ସୁନ୍ଦର, ମାନେ ତାକୁ ଭଗବାନ ଦେଇଛନ୍ତି ସେତିକି ଟ୍ୟାଲେଣ୍ଟ। ସେ ସୁନ୍ଦର କାଟେ। ମୋତେ ତ ମନମୋହକ ଲାଗିଲା ଯେ କାର୍ତ୍ତିକେଶ୍ୱର ମେଢ଼ଙ୍କର ଯେ ମାନେ ସୁନ୍ଦର ମୂର୍ତ୍ତିଟିଏ ସେ ବନେଇଛି। ଦୁଇ ଜଣଙ୍କର ମାନେ ଏତେ ସୁନ୍ଦର, ଯେଉଁ କହନ୍ତି ଝିଅମାନେ ମାନେ କୁଆଁରୀ ପୁନେଇ ପୂଜା କରିଥାନ୍ତି କାର୍ତ୍ତିକେଶ୍ୱରଙ୍କ ଭଳି ସୁନ୍ଦର ବର ପାଇବା ପାଇଁ, କେତେ ସୁନ୍ଦର ବନେଇଛି କାର୍ତ୍ତିକେଶ୍ୱରଙ୍କ ମେଢ଼ଟି, ବହୁତ ସୁନ୍ଦର ଲାଗୁଛି। ତା ସହିତ ମୁଁ ଆପଣଙ୍କୁ ଦେଖାଉଛି ଆମ ଗାଁରେ କିଏ କିଏ କ'ଣ କେମିତି ଚିତା ବନେଇଛନ୍ତି। ଏଇଟା ଛୋଟ ଛୁଆଟା କିଏ ଗୋଟେ ବନେଇ ଦେଇଛି ଚିତାଟେ। ପ୍ରାୟ ଆଜି ପୂଜାରେ ସବୁ ବ୍ୟସ୍ତ ଥିବା ଭିତରେ ବେଶୀ ପକେଇ ନାହାନ୍ତି, ତଥାପି କିଛି କିଛି ଚଉରାରେ ଭଲ ଡିଜାଇନ୍ ବନିଛି। ସ୍ପେଶାଲି ମୋ ଭାଇ ସୁଟୁ ବି ବନାଏ ଭଲ ଭଲ ଡିଜାଇନ୍। ସେ ତ ସେପଟ ଘରେ ଅଛି, ସେ ତାର ବନେଇନି ବୋଧେ କି କ'ଣ, ମୁଁ ହିଁ ଯାଇନି। ଆଉ ଏଇଟା ଗୋଟେ ଗାଁର କାହାର ଚଉରା। ଏଇଟା ଆମ ଗାଁରେ ମାଆଙ୍କର ମନ୍ଦିର ସହିତ ଏଠି ଆମର ଆଉ କିଏ ଦେଖୁନ, ଏତେ ବ୍ୟସ୍ତ ଭିତରେ ଗାଈ ଛାଡ଼ି ଦେଇଛନ୍ତି, ଗାଈ ବି ବାନ୍ଧି ନାହାନ୍ତି, ଭୁଲି ଯାଇଛନ୍ତି, ବିଲେଇ ବି ବାନ୍ଧି ନାହାନ୍ତି, ସବୁ ଏଇଠି ବୁଲାବୁଲି। ଆଉ ଗାଁର ମୁରବୀ ମାନେ ବି ଯାଉଛନ୍ତି। ଆଉ ମଝିରେ ମଝିରେ ମ୍ୟୁଜିକ୍। ଏଇଟା ମୁଁ ବନେଇଛି, ମୋତେ ଠିକ୍ ଆସୁନି ଫୁଲ, ତଥାପି ମୁଁ ବନେଇଛି। ମୋତେ ପଦ୍ମ ଫୁଲଟି ମାଆଙ୍କ ନାଁରେ ବନେଇଥିଲି। ବୋଉ କହିଲେ ଟିକେ ବନେଇଦେ, ଆଜି ଯେହେତୁ ପୂଜା। ଆଉ ମୋତେ ଯେହେତୁ ପୂଜାଟି ହେବ, ସେଥିଲାଗି ମୋତେ ପଠେଇଥିଲି, ସେଥିପାଇଁ ମୋତେ ପଠେଇଥିଲା। ଯେହେତୁ ଧବଳେଶ୍ୱର ପୂଜା ଘରେ ଘରେ, ଏଇଟା ଗାଈ ତ ଛାଡ଼ି ଦେଇଛନ୍ତି ସମସ୍ତେ। ପୂଜା ଘରେ ଘରେ ବିଲେଇଟାକୁ ସିନା ବାନ୍ଧିବା କଥା, କେହି ବାନ୍ଧି ନାହାନ୍ତି ମ, ଛାଡ଼ି ଦେଇଛନ୍ତି। ଆଉ ଗାଁର ମୁରବୀମାନେ ସବୁ ଯାଉଛନ୍ତି। ଆଉ ମୋତେ ବୋଉ ପଠେଇଲେ କି ଯାଇକି ଧବଳେଶ୍ୱରଙ୍କର ପୂଜା ହେବ, ସେଥିପାଇଁ ବେଲପତ୍ର ସବୁ ଦେଖନ୍ତୁ ସାମଗ୍ରୀ, ବେଲପତ୍ର ଆଉ କ'ଣ ଥିବ, ଆଉ ଏମିତି ସବୁ ନେଇକି ଆସିଥିଲି। ଦେଖନ୍ତୁ, ଏଇଟା ନେଇକି ଆସିଲି, ପୂଜା ହେବ। ତା ସହିତ ଏଇଟା ଅନ୍ନପୂର୍ଣ୍ଣା ପତ୍ର, ହଁ, ଅନ୍ନପୂର୍ଣ୍ଣା ପତ୍ର ପଡ଼ିବ। ଆଉ ଷ୍ଟୋରି ଏଇଟା ଯେ ମୁଁ ଆପଣଙ୍କୁ ଧବଳେଶ୍ୱର ବାବାଙ୍କର ବି କହିବାକୁ, ହଁ, ଧବଳେଶ୍ୱର ବାବାଙ୍କର ଏଇଆ ମହିମା ଥିବା ଯୋଗୁଁ ଆମ ଘରେ ବି ଗୋଟେ ପୂଜା ହେଉଛି ଯେ ପିଲାବେଳେ ମୋ ଭଉଣୀ ଯିଏ ବଡ଼ ଦିଦି, ତାଙ୍କୁ ସେ କଥା କହିବା ଷ୍ଟାର୍ଟ କରିପାରିନଥିଲେ। ତ ସେଥିପାଇଁ ମୋ ବୋଉ ମାଗିଥିଲେ, ମନ ଯେଉଁ କହନ୍ତି ତ ମନ୍ନତ ମାଗିଥିଲେ ଯେ ତାଙ୍କୁ ବାବାଙ୍କ ନାଁରେ ଗୋଟେ କୁଲା ବସେଇବେ। ସେଥିଲାଗି ଆମର ବି ଘରେ ଆଜି ପୂଜା ହେଉଛି। ଆଉ ବୋଉ ଷ୍ଟାର୍ଟ କରିସାରିଲାଣି ରୋଷେଇବାସ। ଆଉ ମୁଁ ମଝିରେ ମଝିରେ ଟିକେ ଏଇଟା ଦେଖନ୍ତୁ। ମୋତେ କିନ୍ତୁ ଇଚ୍ଛା ଥିଲା ଯେ ଗାଁରେ ଯେଉଁ ସବୁ ଅଛି ଗଛଲତା, କିନ୍ତୁ ଆମର ତ ନାହିଁ, ଟିକେ ଟିକେ ମୁଁ ଟିକେ ଗଛଲତାର ଭିଡ଼ିଓ ବି ସେୟାର କରିଦେଇଛି। କିନ୍ତୁ ଜିନିଷ ପ୍ରଥମେ ବାବାଙ୍କର ମହିମା ସକାଶେ ମୁଁ ଭିଡ଼ିଓଟି ବନେଇଛି। ବାବା ଆମର କ'ଣ ମାନେ ଯେତେ ସବୁ ମାନେ ଭିତରୁ ଧବଳେଶ୍ୱର ବାବା ଆମ ଘରେ ପୂଜା ହେଉଛନ୍ତି, କିନ୍ତୁ ବାବାଙ୍କର ପୂଜା ଏଇଟା ଯେ ଆମର ଯେଉଁ ଅଛନ୍ତି ମହାଦେବ ଧବଳେଶ୍ୱର, ତାଙ୍କର ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ତାଙ୍କ ପୂଜାଟି ଆମ ଘରେ କାହିଁକି ହେଉଛି। ଯେହେତୁ ମୋ ବୋଉ ମନ୍ନତ ମାଗିଥିଲେ, ଦିଦି ଯେହେତୁ ତାଙ୍କର 5 ବର୍ଷ ହେଲା ପରେ ବି ସେ କଥା କହିପାରୁନଥିଲେ କ୍ଲିଅରଲି, କି କଥା ତାଙ୍କ ଟୋଟାଲ୍ କହିପାରୁନଥିଲେ, ସେଥିପାଇଁ କୁଲା ମନ୍ନତ ମାଗିଥିଲା। ସେଥିଲାଗି ଆମର ଭଲସେ ବାବାଙ୍କୁ ମାନୁ ଆଉ ପୂଜା ବି ହେଉଛି। ଦେବାଦେବୀ ସମସ୍ତଙ୍କୁ ମାନିବା କଥା। ତଥାପି ଆମେ ବାବାଙ୍କୁ, ମହାପ୍ରଭୁଙ୍କୁ, ବାବା ଧବଳେଶ୍ୱରଙ୍କ ସକାଶେ ହିଁ ମୋ ଭଉଣୀ ଯିଏକି ମାନେ 5 ବର୍ଷ ଭିତରେ ବି ସେ କଥା କହିପାରୁନଥିଲା, ସେଥିପାଇଁ ମୋ ବୋଉ ବାବାଙ୍କ ନାଁରେ କୁଲା ଯାଚିଥିଲେ ଯେ ଯଦି ମୋ ଦିଦି କଥା କହିବା ଷ୍ଟାର୍ଟ କରନ୍ତି ତାହେଲେ ସେ କୁଲା ଯାଚିଥିଲେ ଯେ କୁଲା ଡାକିଥିଲେ କୁଲା ଭସେଇବେ ବୋଲି। ଭଲସେ ପୂଜା କଲେ, ତାପରେ ମୋ ଭଉଣୀ ଭଲସେ କଥାବାର୍ତ୍ତା କରିବା ଷ୍ଟାର୍ଟ କରିଦେଇଥିଲା। ଆଉ ଏବେ ତ ଏମିତି କଥା ହେଉଛି ଯେ କଥା ଷ୍ଟପ୍ ବି ହେଉନି। ସେଥିପାଇଁ ନୁହଁ, ବାବାଙ୍କର ମହିମା ବହୁତ ରହିଛି, ବାବାଙ୍କୁ ଆମେ ସବୁ ମାନୁ ଆଉ ମହାପ୍ରଭୁଙ୍କର ମହିମା ସକାଶେ ହିଁ ତ ସଂସାରଟା ଚାଲିଛି। ତଥାପି ମୁଁ ତ ଭିଡ଼ିଓଟା ବନେଇଥିଲି ଯେ ବାବାଙ୍କ ପାଇଁ ବି, ଆଉ ଏଥିରେ ଆମ ଗାଁରେ ଯେଉଁ କାର୍ତ୍ତିକେଶ୍ୱର ପୂଜା ହେଉଛି, କାର୍ତ୍ତିକେଶ୍ୱର ଯେଉଁ ମେଢ଼ଟି ବନିଛି, ସେଥିପାଇଁ ମୁଁ ଭିଡ଼ିଓଟି ବନେଇଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି ତ ଆପଣ ଦେଖନ୍ତୁ ଆଉ ନିଜର ବି ସେୟାର କରନ୍ତୁ, କ'ଣ କ'ଣ ଦିନ ଯାକ କ'ଣ କଲେ, କାରଣ ଭଲ ଲାଗିବ ଦେଖିବା ପାଇଁ।